ହାଇ ହ୍ୟାଲୋ, ୱେଲକମ୍ ଟୁ ଦିଅ କ୍ରିଷ୍ମ ହୋମ୍। ସେଠି ଦେଖନ୍ତୁ କ୍ରିଷ୍ଟା ଡାଡ଼ି ଆଉ ଦିଦି ମଝିର ଖେଳୁଛି ଉଠିକି, ସେ ଦୁଇ ଜଣ ଶୋଉଛନ୍ତି। ଇଏ ଆମର ହିରୋ ଜଲ୍ଦି ଉଠି ପଡ଼ିକି ତାଙ୍କ ମଝିର ଯାଇକି ଶୋଇଯାଇଛନ୍ତି। ତାଙ୍କୁ ଡାକିଲେ ସେ ଯେମିତି ନ ଉଠିଲେ ତାଙ୍କ ମଝିର ଶୋଇପଡ଼ିଲା। ତାପରେ କ୍ରିଷ୍ ଡାଡ଼ି ଦେଖନ୍ତୁ ରେଡ଼ି ହେଇକି ପଳେଇଲେଣି, କାହିଁକିନା କ୍ରିଷ୍ ପୁଣି ଥରେ ଶୋଇ ପଡ଼ିଥିଲା, ତାକୁ ଶୋଇ ଦେଇଥିଲୁ। ତ ଏଠି ଆଣ୍ଟି ବି ପଳଉଛନ୍ତି ଆଜି, ଆଉ ଏଙ୍କ ପୁଅ ବିନୋଦଙ୍କୁ ନେଇକି ଯାଉନି ଆଜି, କାହିଁକିନା ଅଙ୍କଲ୍ ନେଇଯାଇଛନ୍ତି ସ୍କୁଟି। ତାପରେ ଏଠି ମୁଁ ଲୁଗା ଆସିକି ଧୋଇ ଦେଉଛି, ସେ ଉଠିବା ପୂର୍ବରୁ ଶୀଘ୍ର ଶୀଘ୍ର ଧୋଇଦେବାଟା ଭଲ ଭାବି ଦେଇକି ଏଠି ଲୁଗା ମୁଁ ପକାଇ ଦେଇଥିଲି ମେସିନ୍ର। ତ ଏଠି ଦେଖନ୍ତୁ କ୍ରିଷ୍ ଉଠିକି କାନ୍ଦ ଆରମ୍ଭ କରିଦେଇଥିଲା, କାହିଁକିନା ତା ନିଦ ଅଲମୋଷ୍ଟ ପୁରା ହୋଇଗଲାଣି। ତାପରେ ଏଠି ମୁଁ ଆଫ୍ଟରନୁନ୍ ପାଇଁ ବାଇଗଣ ଟମାଟୋ ଏସବୁ ପୋଡ଼ା ହେଉଛି, ଆଉ ବାଇଗଣ ଆଳୁ ଭାଜୁଛି, ଆଉ ଗୋଟେ ଟମାଟୋ ବାଇଗଣ ସବୁ ଚକଟା ହେବ, ବାଇଗଣ ଆଳୁ ଭଜା ହେବ, ଦହି ଖିଆ ହେବ, ଦହି ପଖାଳ ଖିଆ ହେବ, କାହିଁକିନା ବହୁତ ମାନେ ବହୁତ ଗରମ ହେଉଛି, ଇଚ୍ଛା ହେଉନି। ସେଥିପାଇଁ ଭାତ ସକାଳୁ ମୁଁ ରାନ୍ଧିଦେଇଥିଲି, ସକାଳ ସଜ ପଖାଳ କ୍ରିଷ୍ ଡାଡ଼ି ବି ଖାଇକି ଗଲେ, ତ ଆମେ ବି ମା ଝିଅ ସଜ ପଖାଳ ଖାଇଦେବୁ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଭାଜିକି ଖାଇବା ଆରମ୍ଭ କରିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଳୁ ବାଇଗଣ ଭଜା, ଆଉ ଏଇଟା ଏଇ ଯେଉଁ ପିତା ଶାଗ ଟିକେ ହେଇଥିଲା ସେଇ ଟିକାକୁ ପକାଇ ଦେଇକି ସେଇ ବାଇଗଣ ଆଳୁକୁ ଲାଷ୍ଟ ମୋ ପାଇଁ ଟିକେ ଭାଜିଲେ ଏଇଟା ଧନ ଖାଇବ। ଆଉ ଏଇଟା ଦେଖନ୍ତୁ ଧନ ପଖାଳ, ଏଇଟା ମୋ ପଖାଳ, ଦହି ପଖାଳ, ଏଥିରେ ଲେମ୍ବୁ ଚିପୁଡ଼ା ହେଇଛି, ଧନ ଲେମ୍ବୁ କ'ଣ କଲ, ହେଇ ଦେଖ ଲେମ୍ବୁ ଚିପୁଡ଼ୁଛି। ଆଉ ଏଇଟା କ'ଣ କି ବାଇଗଣ ଆଳୁ କାକୁଡ଼ି ଟମାଟୋ ବଡ଼ି ଲେମ୍ବୁ ଏଇଟାର ବି ଚକଟା ହେଉଛି। ତ ଏଇଟା ଦେଖନ୍ତୁ ଏଇ କଞ୍ଚା ଲେମ୍ବୁଟା ମସ୍ତ ଟେଷ୍ଟ ଲାଗେ। ଏ ଆମ ଚକଟା ରେଡ଼ି ହେଇଗଲା, ଧନର ଖାଇବା ଆରମ୍ଭ ହେଇଗଲାଣି, ଭଲ ଲାଗୁଛି, ହଁ ଟେଷ୍ଟ ଅଛି ନା। ଏଠି ଆମେ ଖାଇବା ଆରମ୍ଭ କରିଦେଲୁ, ଆଉ ମୁଁ ବି ଖାଇଦେଉଛି ଶୀଘ୍ର ଶୀଘ୍ର, କେତେ ଟେଷ୍ଟି ଲାଗୁଛି, କାହିଁକିନା ଦହି ପଖାଳ ଏ ଦୁଃଖ କରା ଗରମ ହେଉଛି, ଦହି ପଖାଳଟା ପାଠ ପଢ଼ିଲା ବେଳକୁ ଯେମିତିକ ଶାନ୍ତି ମିଳିଯାଉଛି, କାହିଁକିନା ଏକ୍ସେସ୍ ଗରମ ହେଉଛି। ଆଉ ଏଇଠି ଦେଖିପାରୁଥିବେ ଆମେ ଆମ ଖାଇବା ଦୁଇ ଜଣ ଏକା ଖାଇଦେଉଛୁ, କାହିଁକିନା କ୍ରିଷ୍ ଡାଡ଼ି ନାହାନ୍ତି। ତ ଯାହା ବି ଗୋଟେ କରିଦେଇକି ପଖାଳଟା ଦେଖନ୍ତୁ, ଲାଷ୍ଟକୁ ପଖାଳ ପାଣିଟା ପିଇବାର ଯେଉଁ ମଜା, ମୁଁ ଖାଏ ହିଁ ପଖାଳ ଏଇ ପଖାଳ ପାଣିଟା ପାଇଁ। ତ ଏଇଟାରେ ମୁଁ ଲେମ୍ବୁ ଆଉ ମୁଁ ସଜ ଦହି ଯେଉଁଟା ଦହି ପକାଇଦିଏ, ଆଉ ଏଇଟା ପିଇଦେଲେ ବି ପେଟ ପାଇଁ ବହୁତ ଥଣ୍ଡା, ଆଉ ପେଟ ବହୁତ ରିଲାକ୍ସ ଫିଲ୍ କରେ। ତ ଏଇଠି ଦେଖିପାରୁଥିବେ ମୋ ପିଇବା ଦେଖିକି ଆମ ଧନ ବି ସେଇ ପାଣିକି ପିଉଛି। ତ ଏଇ ଦେଖନ୍ତୁ ସେ ବସିକି ଦୁଇ ହାତ ତା ଉପରେ ପଡ଼ିଗଲାଣି, ବଟ୍ ସେ ଛୋଟଟେ ନା ଏବେ, ତଥାପି ପିଲା ତାପରେ କ୍ରିଷ୍ ଡାଡ଼ି ଏଠି ପଳେଇ ଆସିଛନ୍ତି। ଆଉ ଏଠି ଦେଖନ୍ତୁ ଧନ ଶୋଇକୁଟି ବସିଛି, ଆଉ କ୍ରିଷ୍ ଦେଖନ୍ତୁ ତା ପାଟରେ ଗୋଟେ ପାଇପ୍ ଲଗାଇ ଦେଇକି ନେଉଲେ ପାଇପ୍ ଲଗାଇ ଦେଇକି ସେ ଏପଟ ସେପଟ ହେଉଛି, ଆଉ ଧନ କାର୍ଟୁନ୍ ଦେଖୁଛି। ତାପରେ ସନ୍ଧ୍ୟା ହେଇଗଲା, ମୁଁ ଏଇ ଯେଉଁ ସନ୍ଧ୍ୟା ହାତୀ କରୁଛି ଏଠି, ଆଉ କ୍ରିଷ୍ ମୋ ଚାରିପଟ ବୁଲୁଛି ଦେଖୁଛନ୍ତୁ, କ୍ରିଷ୍ ତ ସବୁବେଳେ। ତାପରେ ଏଠି ଆମେ ଦେଖନ୍ତୁ ଟିକେ ବାହାରକୁ ଯାଉଥିଲୁ, ଏଠି ଦେଖନ୍ତୁ ମମି କୋଳ ଇଏ ସବୁ ବସିକି ମିଟିଂ ଲଗାଇ ଦେଇଥିଲେ, ଆଉ ଡାଡ଼ି କ'ଣ କି କ୍ରିଷ୍କୁ ଏଠି ଧରିଛନ୍ତି, ଆଉ ଆମ ନନା କ୍ରିଷ୍କୁ କହୁଛନ୍ତି ମୋର ମାଇଣ୍ଡ ଦେଉଛି, ସେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ସେ ବହୁତ ବୁଲାରି ହେଇଗଲାଣି ମୋ କ୍ରିଷ୍। ତାପରେ ଏଠି ଦେଖନ୍ତୁ ମୁଁ ଆସିକି ଏମିତି ଗଡ଼ିକି ମୋ ଫୋନ୍ର ଦେଖୁଥିଲି, କାହିଁକିନା ମୁଁ ଆଇବ୍ରୋ ସେପ୍ କରିଥିଲି ଏଇଟା ଠିକ୍ ଅଛି ନା ନାହିଁ, କାହିଁକିନା ଏଇ ଟାଇମ୍ର ହିଁ ଟାଇମ୍ ମିଳେ, ତ ମୁଁ ଅଇନାର କ'ଣ ଦେଖିବି। ଆଉ ଚୁଟିଟା ଦେଖୁଥିଲୁ କେତେ ସେମିତି ଦେଖାଉଥିଲା, ନାଇଁ ଭଲ ଦେଖାଉଥିଲା, ମୁଁ ସେଇଟାକୁ ନିଜ ଇଏ ଦେଖୁଥିଲି। ଆମ ଧନ ଆସିକି ମୋ ଚୁଟିର ହାତ ମାରୁଥିଲା, ମୁଁ ଧନ ପଚାରୁଥିଲି ଭଲ ଅଛି ନା କଟି, ତ ଧନ କହୁଛି ହଁ ଭଲ ଅଛି। ତାପରେ କ୍ରିଷ୍ ଆସିକି ଏଠି ଦେଖୁଥିଲା, ଏ ସି ଅନ୍ କରିଦେଉଥିଲା ଅଫ୍ କରିଦେଉଥିଲା, ତା ଡାଡ଼ି ତାକୁ ରିମୋଟ୍ ମାଗିଲା ବେଳକୁ ସେ ଶୁଣୁଥିଲାନି। ତାପରେ ଏଠି ସକାଳୁ ସବୁ ମଜା ମସ୍ତି ସୁରୁ ହୋଇଯାଇଥିଲା, ସେ ଯେଉଁ ଆମ କୂଳ ବହୁତ ମଜା କି, ତ ସେ କିଛି ନା କିଛି ମଜା କରେ। କଚଡ଼ା ବାଲା ଗାଡ଼ି ଦେଖନ୍ତୁ ପିଛା ଠିଆ ହେଇଛି, କଚଡ଼ା ଫିଙ୍ଗି ଆସେ, ଆଉ ମୋ ଡାଡ଼ି ଦେଖନ୍ତୁ ୱାକିଂ କରିକି ଆସୁଛନ୍ତି। ତ ଏଇଠି ଦେଖନ୍ତୁ ସକାଳେ ଅଟୋ ଆସିଥିଲା, ତାପରେ ଆମେ ମୋ କୂଳକୁ ନେଇକି ଆସୁଛି, ଏଇଠି ମୁଁ ଆଗରୁ ରହୁଥିଲି ବିଲ୍ଡିଂ ତାର କୂଳ ଆସୁଛି। ସେ ପିଛାର ଯେଉଁ ଦିଦି ତା ଛୁଆଙ୍କ ସାଙ୍ଗରେ ଖେଳୁଛନ୍ତି ସେଇ ଦିଦି ସିଲେଇ କରନ୍ତି। ତାପରେ ଏଠି ଆମ ଟିଉସନ୍ ସାର୍ 2 କିଲୋ କେକ୍ ନେଇ ଆସିଲେ, କାହିଁକିନା ତାଙ୍କ ସ୍କୁଲର ସେଲିବ୍ରେସନ୍, ଆଉ ଟିଉସନ୍ ସାର୍ଙ୍କ ଆଇଫୋନ୍। ଏଠି ଆମ ମାମୁଁ କ'ଣ କୁହନ୍ତି ନଡ଼ିଆ ବିଛଉଛନ୍ତି ଡାବ, କାହିଁକିନା ଶନି ମେଳା ଅଛି, ତ ସେଇଥିପାଇଁ ଡାବ ଗଛରୁ ବିଛା ହେଉଛି, ଦେଖିପାରୁଥିବେ ଏଇଟା ଆମ କମ୍ପାନୀ ଲାଗିଛି ଯେଉଁ, ସେଇଠୁ ବିଛା ହେଉଛି। ତାପରେ ଏଠି ଦେଖନ୍ତୁ ଉପରେ ସମସ୍ତେ ଲାଗିଯାଇଛନ୍ତି କାମରେ ଡାବ ବିଛାଇବାର, ତାପରେ ପୁଣି ଆମର ବି ଶନି ମେଳା ମମି କରୁଛନ୍ତି ବୋଲି ଏଠି ଦେଖନ୍ତୁ ବିନୋଦ ଆହୁରି 2ଟା ବିଛାଇଦେଲା।
ତାପରେ ଆମ କ୍ରିଶ କ'ଣ କି ସେ ଡାବ ଧରିକି ଖେଳିକି ଦେଖ କ୍ରିଶ ଝିଅ ଜାମା ପିନ୍ଧିଦେଇଛି କାହିଁକିନା ତା ଦିଦିର। ତାପରେ ଏଠି ଡ୍ରେସ୍ ଚେଞ୍ଜ କରିକି କ୍ରିଶ ପଳେଇ ଆସିଛି ଟିଉସନ, ଆଜି ଫାର୍ଷ୍ଟ ଟାଇମ୍ ଟିଉସନ୍ର ବସିଯାଇଛି ଦେଖ ପାଣି ବଟଲ ଧରିକି। ତ ଏତେ ଛୋଟ ଏଜ୍ର ଫାର୍ଷ୍ଟ ଟାଇମ୍ କ୍ରିଶ ଟିଉସନ୍ ଯାଉଛି। ତାପରେ ଏଠି ଭାଉଜ କ'ଣ କି ଲୁଗା ଶୁଖାଉଛନ୍ତି, ମୋତେ କହୁଛନ୍ତି ଭାଉଜ ତୋର ତ ଖାଲି ଆଉ ଫୋନ ଆଉ। ଏଇଠି ଦେଖନ୍ତୁ ଆମ କ୍ରିଶ କ'ଣ କି ହସୁଛି ଟିଉସନ୍ ସାର୍ ଆସିଗଲେ, କାହିଁକିନା ଆଇସ୍କ୍ରିମ୍ ପାର୍ଟି ଦେଇଥିଲେ ସମିସିଙ୍କୁ ଆଜି, ତାଙ୍କ ସେ ଯେଉଁ ଆଇଫୋନ୍ କିଣିଲେ ତ ସେଥିପାଇଁ। ତ ଏଠି ନାନୀ ବସିଛନ୍ତି, ସମିସିଙ୍କ ତାଙ୍କ ଭାଗ ମିଳିଗଲା, କ୍ରିଶ ଦେଖୁଛି ମୋ ଭାଗଟା ଗଲା କୁଆଡ଼େ। ଆଉ କ୍ରିଶକୁ ଦେଲା ବେଳକୁ ସେ ଅଧା ଖାଇକି ଫିଙ୍ଗି ଦେଉଛି ବୋଲି ମୁଁ ତାକୁ ଗୋଟେ ଟାଟିଆ ଚାମଚରୁ ଦେଇଦେଲି। ତାପରେ ମୁଁ ଉପରକୁ ପଳେଇ ଆସିଲି, ସଞ୍ଜୟ ଦେବାର ଥିଲା। ତାପରେ ଏଠି ଦେଖନ୍ତୁ କ୍ରିଶ ତାର ଠାକୁର ଘରେ ଆସିକି ମଜାମସ୍ତି ସୁରୁ କରିଦେଲା। ତା ତ ଠାକୁର ଘରଟା ଗୋଟେ ଖେଳ ଘର ଟାଇପ୍ର, ସିଏ ଏବେ କ'ଣ ବା ଜାଣିଲାଣି। ଆଉ ଏଠି ମୁଁ ଆଳୁ ପରଟା ବନାଉଛି ଯେଉଁଟାକି ଅଏଲ୍ ଫ୍ରି, ତେଲ ଦେଉନାହିଁ କି ଘିଅ ଦେଉନି ସେମିତି। ତାପରେ ଏଠି ମଟର ଆଳୁ ତରକାରୀ ଦେଖୁଥିବେ କେତେ କଲର୍ଫୁଲ୍ ଆଉ ବହୁତ ହି ଟେଷ୍ଟି ହେଇଥିଲା ସତରେ। ମୁଁ ବନେଇଛି ବୋଲି କହୁନି ସତରେ, ଗୋଟେ ନେକ୍ସଟ ଲେଭେଲ୍ର ଗରମ ହେଉଛି। ତା ଭିତରେ ରୋଷେଇ କରିବାଟା ଜୀବନ ପଳାଉଛି ଏତେ ଘନ ସରେ, ଆଉ ଏତେ ଗରମ ମାନେ ଲାଇଫ୍ର ମାଲ ଦିନକୁ ଦିନ କେତେ ଟେମ୍ପରେଚର୍ ବଢ଼ି ବଢ଼ି ଯାଉଛି ନା। ତ ଏଠି ଦେଖନ୍ତୁ, ତ ଏଠି ଦେଖିପାରୁଥିବେ ମୋ ରୋଷେଇ ତ ସେଇଭଳିଆ ହିଁ ଚାଲୁଥିଲା। ତାପରେ କ୍ରିଶ ତା ଡାଡ଼ି ଖାଇସାରିକି ଦେଖନ୍ତୁ ତଳକୁ ପଳାଉଥିଲେ। କ୍ରିଶର କି ହସ ତଳକୁ ଗଲାବେଳେ ତା ପର୍ଣ୍ଣ ନେକ୍ସଟ ଲେଭେଲ୍ର ଖୁସି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।